କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟ ଗ୍ରାମଗୁଡ଼ିକରେ ଭାଲୁଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ରାତି ସମୟରେ ତିନୋଟି ଭାଲୁ ଗାଁ ଭିତରକୁ ପଶି ଆସି ଗାଁ ଦାଣ୍ଡରେ ଏଣେତେଣେ ଚରାବୁଲା କରିବାର ସହ ଶିବ ଉପରକୁ ଚଢ଼ି ମହୁ ଫଣା ଖାଉଥିଲେ। ଗାଁ ଲୋକେ ଭାଲୁ ଦେଖି ପାଟି କରିବାରୁ ପାଚେରୀ ଡେଇଁ ଇତସ୍ତତ ଭାବେ ଜଙ୍ଗଲ ଆଡ଼କୁ ପଳାଇ ଯାଇଥିଲେ ଭାଲୁ। ଗତ କିଛିଦିନ ହେବ ସଞ୍ଚ ନଇଲେ ଭାଲୁ ଜଙ୍ଗଲରୁ ବାହାରି ଖାଦ୍ୟ ସନ୍ଧାନରେ ଗାଁ ଭିତରକୁ ପଶି ଆସୁଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ବନ ବିଭାଗ ତରଫରୁ ଭାଲୁଙ୍କ ଗତିବିଧି ଉପରେ ନଜର ରଖିବା ସହ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଗ୍ରାମରେ ବାଜା ବାଣ ଏବଂ ଲାଇଟ୍ ଲଗାଇ ଭାଲୁ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇଛି।